ସଂକେତରୁ ଜାଣନ୍ତୁ ଶୁଭ। ବହୁ ସମୟରେ ପ୍ୟାଣ୍ଟ ସାର୍ଟ ପରିଧାନ କରୁଥିବା ବେଳେ ପ୍ୟାକେଟରୁ ପଇସା ପଡ଼ିବାରୁ ସାମାନ୍ୟ କଥା ବୋଲି ଭାବି ନେଇଥାନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଆହୁରି ଏମିତି ବହୁ ଛୋଟ କାମ ରହିଛି ଯେଉଁଥିରୁ ଶୁଭ ଅଶୁଭର ଜଣାପଡ଼ିଥାଏ। ପଇସା ଖସିବା। ଯଦି ଆପଣ ପୋଷାକ ପିନ୍ଧୁଥିବା ସମୟରେ ପକେଟରୁ ପଇସା ଖସି ପଡ଼ିଲା ତେବେ ଆପଣଙ୍କର ଧନଲାଭ ଯୋଗ ରହିଛି। ଆପଣ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ନଡ଼ିଆ ଫାଟିଯିବା। ଘରେ ଯଦି ଆପେ ଆପେ ନଡ଼ିଆ ଫାଟିଗଲା ତେବେ ଜାଣନ୍ତୁ କି କୌଣସି ଖରାପ ସମୟ ଥିଲା ଓ ତାହା ନଡ଼ିଆ ଫାଟିବାରୁ କଟିଗଲା। ତୁଳସୀ ଗଛ ଉଠିବା। ବହୁ ସମୟରେ ଆପଣ ତୁଳସୀ ଗଛ ଉଠି ଥାଏ ତେବେ ଏହା ଶୁଭ ସଂକେତ ଦିଏ। ଆପଣଙ୍କ ଗ୍ରହରେ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରିବାର ଏହା ଏକ ସଂକେତ। ଦୁବ କଅଁଳିବା। ଯଦି ଆପଣଙ୍କର ବଗିଚାରେ ଦୁବ ଉଠୁଛି ଓ ତାହାକୁ ଗଣେଶଙ୍କୁ ଚଢ଼ାଯାଇଥାଏ ତେବେ ଏହା ସଂକେତ ଦିଏ କି ଆପଣଙ୍କ କୌଣସି କାମରେ ମଧ୍ୟ ଚିନ୍ତା ରହିବ ନାହିଁ, ସବୁ ସୁରୁଖୁରୁରେ ହୋଇଯିବ। ମହୁ ଢାଳି ହେବା। ଯଦି ଘରେ ମହୁ କୌଣସି ପାତ୍ରରୁ ଢାଳି ହୋଇଗଲା ତେବେ ଜାଣନ୍ତୁ କି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଖୁସି ଆସିଗଲା।